ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାବାସୀ ଆଉ ସମସ୍ତ ଆମର କମ୍ୟୁନିଟିର ଚେଲା, ଝିଅ ବୋହୂ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ପର୍ବ ଆମ ପାଇଁ ବହୁତ ଖୁସିର ପର୍ବ, ଯୋଉଟାକି ଗୋଟିଏ ନାରୀ ସବୁବେଳେ ଚାହିଁଥାଏ, ମୋ ବାପ ଘରୁ ସାବିତ୍ରୀ ଭାର ଆସିବ। ଆମ କମ୍ୟୁନିଟିର ପରମ୍ପରା ଭିତରେ ସେମିତି ମଧ୍ୟ ଅଛି, ଯୋଉଟାକି ଆମେ ଯାହାକୁ ପରିବାର ଛାଡ଼ିକି ଆସୁ, ବାପା ମା ଆଉ ଭାଇ ବନ୍ଧୁ କରିକି ଚଳୁ, ସେ ମା ମଧ୍ୟ ଆମକୁ ଭାର ଦେଇଥାନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଇ କାର୍ଯ୍ୟକ୍ରମ ନେଇକି ଆମେ ଶଙ୍ଖା ସିନ୍ଦୁର ସେ ଗୁରୁଙ୍କ ପାଇଁ ପିନ୍ଧିଥାଉ, ଗୁରୁଙ୍କ ଦୀର୍ଘାୟୁ ପାଇଁ ପିନ୍ଧିଥାଉ, ସମାଜର କଲ୍ୟାଣ ପାଇଁ ପିନ୍ଧିଥାଉ। ଆଉ ସମସ୍ତଙ୍କର, ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ଆମର ମାନେ ଇଚ୍ଛା ଅନୁସାରେ ଆମେ ସବୁବେଳେ ଠାକୁରଙ୍କୁ ଡାକୁ ଯେ ସମସ୍ତେ ଜଲକଲ୍ୟାଣ, ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଆଜି ଯୋଉ ପବିତ୍ର ଦିନ, ଆଜି ବହୁତ ଗୋଟେ ଏମିତି ଗୋଟେ ଦିନ, ଆମେ ଗୋଟେ ନାରୀ ଗୋଟେ ଯେମିତି ସକାଳୁ ଉଠିବ, ସଜବାଜ ହବ, ତାର ଘରର ଆଦିତ୍ୟ କାମ କରିସାରି ଆଉ ଶଙ୍ଖା ସିନ୍ଦୁର, ଅଳିତା, ଭୋଗ ଆଉ ବିଭିନ୍ନ ପ୍ରକାର ଫଳମୂଳ ଯୋଉ ଭାର ଆସିଥାଏ ବାପ ଘରୁ, ସେ ଯେମିତି ମନ୍ଦିର ଗୋଟେ ଯାଏ, ଆମେ ମଧ୍ୟ କିନ୍ନର ହେଲେ ମଧ୍ୟ ଆମେ କମ ନୁହଁ। ଆମେ ମଧ୍ୟ ଆମ ଗୁରୁମାନଙ୍କ ପାଇଁ, ଆମ ଜନକଲ୍ୟାଣ ପାଇଁ ଆମେ ଏଇ ସାବିତ୍ରୀ ବ୍ରତ ଟିକି ରଖିଥାଉ। ଆଉ ଆମେ ଆଶା କରୁଛୁ ସବୁବେଳେ ଏମିତି ଆମ ମାନେ ଯେମିତିକି ସତ୍ୟବାନକୁ ଯେମିତି ସାବିତ୍ରୀ ଫେରେଇ ଆଣିଥିଲେ ଯମ ମୁହଁରୁ, ଆମେ ବି ସେମିତି ଜନ କଲ୍ୟାଣ, ମାନେ ସମସ୍ତଙ୍କୁ ଆମେ କେମିତି ଆମେ ଅନ୍ୟାୟକୁ ନ୍ୟାୟ ଦେବୁ, ସେଇ ଟାକୁ ନେଇକି ଆମେ ସବୁବେଳେ ଆମର ଚେଷ୍ଟା ଆଉ ଚାଲି ରହିଛି। ଆଉ ଆମେ ସବୁବେଳେ ସମାଜର କଲ୍ୟାଣ କରୁ। ଆଉ ଆମର ପିଲାମାନେ ସମସ୍ତେ, ଝିଅ ବୋହୂ ଚେଲାମାନେ, ଏଇ ଝିଅଟିକି ଦେଖୁଥିବେ, ଏଇ ହେଉଛି ଗୋଟେ ଭିନ୍ନକ୍ଷମ ଝିଅ। ଆଉ ଏ ଭିନ୍ନକ୍ଷମ ଝିଅକୁ ମାର୍ଚ୍ଚ 11 ତାରିଖ ଦିନ ମୁଁ ବିବାହ ମଧ୍ୟ ଦେଇଥିଲି, ଆମ ଆସୋସିଏସନ ତରଫରୁ ବିବାହ କରିଥିଲି। ସେ ମଧ୍ୟ ଆମ ଗହଣରେ ଆଜି ଅଛି, ସାବିତ୍ରୀ ଅମାବାସ୍ୟା କରିବା ପାଇଁ ଆସିଛି। ତାକୁ ମଧ୍ୟ ମୁଁ ଭାରତୀର ଦେଇକି ମା ହିସାବରେ ମୋର କର୍ତ୍ତବ୍ୟ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ବହୁଚରୀ ମାତା। ସର୍ବପ୍ରଥମେ ତ ପବିତ୍ର ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ମୁଁ ଚାହୁଁଛି ଯେମିତିକି ସାବିତ୍ରୀ ଅମାବାସ୍ୟାର ଯେତିକି ବି ଆମର ସଧବା ନାରୀ ଅଛନ୍ତି, ତାଙ୍କର ସତ୍ୟବାନଙ୍କ ପାଇଁ ସାବିତ୍ରୀ ମାନୁଛନ୍ତି, ସେମାନଙ୍କ ପାଇଁ ମୁଁ ବି ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନଙ୍କର ସତ୍ୟବାନଙ୍କର ଦୀର୍ଘାୟୁ ହଉ। ଆମେ ଏଇଟା କେବଳ କିନ୍ନର ପରମ୍ପରାରେ, ଏଇଟା ସମଗ୍ର ଆମର ଯେତିକି ଅଛି ଭାରତରେ ମାନୁଛନ୍ତି। ଏଇଟା କେବଳ ଆମର ଗୁରୁ ଶିଷ୍ୟ ପରମ୍ପରା ନେଇକି ଆମେ ମାନୁ। ଆଉ ଏଇଟା ଆମର ବହୁତ ନିଆରା ପରମ୍ପରା ହେଇଥାଏ, ଯେଉଁଟାକି ଆମେ ଗୁରୁ ପାଇଁ ଆମେ ଏଇଟା ମାନୁଛୁ। ଯେମିତି ଗୋଟେ ସାବିତ୍ରୀ ତାଙ୍କ ସତ୍ୟବାନ ପାଇଁ ସାବିତ୍ରୀ ଓଷା କରେ, ଆମେ ସେମିତି ଆମ ଗୁରୁ ପାଇଁ ସାବିତ୍ରୀ ଓଷା କରୁ। ଏଇଠି କେବଳ ଗୁରୁ ଆଉ ସତ୍ୟବାନଙ୍କ ନେଇକି ଆମେ ସାବିତ୍ରୀ କରୁନୁ। ଏଇଟା ଆମର ଗୋଟେ ନିଆରା ପରମ୍ପରା କହିବାକୁ କିଛି ତ୍ରୁଟି ହେବନି, କାହିଁକିନା ଆମେ ଏଇଟା ଗୋଟେ ସମାଜର ମଙ୍ଗଳ ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁ ଭଗବାନଙ୍କ ପାଖରେ ଯେ ସମସ୍ତେ କଲ୍ୟାଣ ମଙ୍ଗଳ ହଉ। ଉନ୍ନତି ପାଇଁ ଆମର ବହୁତ ମାତାଙ୍କୁ ସ୍ମରଣ କରିକି, ଆମର ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି, ଆମ ଗୁରୁକୁ ସ୍ମରଣ କରିକି ଏଇ ପୂଜାଟାକୁ ଆମେ ପାଳନ କରି ଆସିଛୁ। ଆମର ଗୁରୁର ଦୀର୍ଘାୟୁ ପାଇଁ ସେ ଆମକୁ ମଥାରେ ସିନ୍ଦୁର ଦିଅନ୍ତି, ତାଙ୍କୁ ଆମେ ପୂଜା କରୁ, ତାଙ୍କ ପାଦ ଧୋଉ, ତାଙ୍କର ପାଦୁକା ଆମେ ସେବନ କରୁ। ସେଇଟା ହିଁ ଆମର ବଞ୍ଚିତ କରି ରଖି ଆସିଛୁ ଆଉ ଆଗାମୀ ମଧ୍ୟ ଏଇଟା ଆମେ କରି ଆସିବୁ।